ବିଗତ କିଛି ମାସ ତଳେ ମୁଁ ସିଗ୍ମା ମେଲ୍ କିପରି ହେବା ଟପିକ୍ରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ସେ ଭିଡ଼ିଓର ରେସ୍ପନ୍ସ ତ ଏତେ ଖାସ୍ ଆସିଲାନି, ମାତ୍ର ଯେହେତୁ ମୋର ପ୍ରତ୍ୟେକଟି ଭିଡ଼ିଓରୁ ସେ ଭିଡ଼ିଓରେ ଅଧିକ ଭ୍ୟୁ ଆସିଛି, ତ ସେଇ ହିସାବରେ ଯଦି ଦେଖାଯାଏ ତ ଆପଣମାନଙ୍କୁ ନିହାତି ସେ ଭିଡ଼ିଓଟି ପସନ୍ଦ ଆସିଛି। ସେଥିପାଇଁ ମୁଁ ସେ ଟପିକ୍ ସହ ରିଲେଟ୍ କରୁଥିବା ଆଉ ଏକ ଟପିକ୍କୁ ନେଇ ଆପଣମାନଙ୍କ ସାମ୍ନାକୁ ଆସିଛି, ଯାହାର ଟାଇଟେଲ୍ ସିଗ୍ମା ମେଲ୍ ଟେଷ୍ଟ। ମୁଁ ଆଗରୁ ବି କହିଛି ଏବଂ ଏବେ ବି କହୁଛି, ସିଗ୍ମା ମେଲ୍ ପୁରୁଷମାନଙ୍କର ଚାରୋଟି କାଟେଗୋରୀରୁ ନମ୍ବର ୱାନ୍ରେ ରହିଥାନ୍ତି ଏବଂ ସେ ସବୁଠୁ ପାୱାରଫୁଲ୍ ମ୍ୟାନ୍ ଅଟନ୍ତି। ତେଣୁ ଯଦି ଆପଣମାନେ ଏ ଭିଡ଼ିଓରେ କୁହାଯାଇଥିବା ସବୁ ପଏଣ୍ଟ ମଧ୍ୟରୁ ବାସ୍ 10% ହିଁ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରିଦେଉଛ, ତ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କୁ କେହି ହାଲକାରେ ନେବେନି। ଏବଂ ଯେମିତି ଗୋଟେ ଗଛ ଛୋଟରୁ ବଡ଼ ହେବା ପାଇଁ ଏବଂ ଫଳ ଦେବା ପାଇଁ ସମୟ ଲାଗିଥାଏ, ଠିକ୍ ସେହିପରି ଏସବୁକୁ ଷ୍ଟାର୍ଟ କରିଦେବା ତ ସହଜ, ମାତ୍ର ଏସବୁକୁ କଣ୍ଟିନ୍ୟୁ କରିବା ସମସ୍ତଙ୍କ ପାଖେ ସମ୍ଭବ ନୁହେଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମ ଭିଡ଼ିଓ। ନମ୍ବର ୱାନ୍, ସ୍ୱାଧୀନତା। ଗୋଟେ ସିଗ୍ମା କେବେ ବି ଘରର ଚାରି କାନ୍ଥ ମଧ୍ୟରେ କଏଦ ହୋଇ ରହିବାକୁ ଇଚ୍ଛା କରେନି। ସେ ସବୁବେଳେ ଅନ୍ୟ କାହାର ସହାୟତା ବିନା ହିଁ ନିଜ କାମକୁ କରିଥାଏ। ଆତ୍ମନିର୍ଭରତା ଏବଂ ଭିଡ଼ ଭିତରେ ଅଲଗା ରହିବା, ଏହା ଏକ ଷ୍ଟ୍ରଙ୍ଗ ଆଟିଟ୍ୟୁଡ ହୋଇଥାଏ, ଯାହା ଗୋଟେ ମେଲ୍କୁ ଅଲଗା କରିଥାଏ। ଏକ୍ଜାମ୍ପଲ ପାଇଁ ପକ୍ଷୀର ରାଜା ଚିଲକୁ ହିଁ ନେଇଯାଅ। ନମ୍ବର ଟୁ, ସମାଜ ଠାରୁ ଦୂର। ସମାଜ ଠାରୁ ଦୂରରେ, ଏଇ ପଏଣ୍ଟକୁ ଏମିତି କହିଲେ ଭୁଲ ହବ ନାହିଁ କି ସୋସିଆଲ ମିଡିଆ ଠାରୁ ବହୁତ ଦୂରରେ। ଏବେ ଆପଣମାନଙ୍କ ମନରେ ଏହା ପ୍ରଶ୍ନ ଆସୁଥିବ କି କଣ ଗୋଟେ Sigma mail social media use କରେ ନାହିଁ? ଏହାର ଉତ୍ତର ହଁ, କରନ୍ତି, ମାତ୍ର ଏପରି ନୁହେଁ ଯେପରି ଆଜିର ୟଙ୍ଗ ଜେନେରେସନ କରୁଛନ୍ତି। ଯଦି ଏଇ ପୁରା ପଏଣ୍ଟକୁ ଗୋଟେ ଲାଇନରେ ବୁଝାଇବି ତ ନିଜ ଲାଇଫକୁ ଗୁରୁତ୍ୱ ଦେବା ସହ ନିଜ ଗୋଲ ହିସାବରେ କଣ୍ଟେଣ୍ଟ କନଜ୍ୟୁମ କରିବାର ପିଲାଙ୍କୁ ହିଁ ସିଗ୍ମା ବୋଲି କହିପାରିବା। ଆଜିକାଲିର ସୋ କଲ୍ଡ ଫ୍ୟାସନ ଏବଂ ଲୋକ ଦେଖାଣିଆ କାମ ଗୋଟେ ସିଗ୍ମା କେବେ ବି କରିନଥାଏ। ଏକ୍ଜାମ୍ପଲ ପାଇଁ ଆପଣମାନେ ଇଣ୍ଡିଆନ ବିଜନେସମ୍ୟାନ ଏବଂ ନିଜ ଫିଲ୍ଡରେ ଟପରେ ଥିବା ବ୍ୟକ୍ତିଙ୍କୁ ଦେଖିପାରିବେ। ନମ୍ବର ଥାର୍ଡ, ଅନ୍ୟମାନଙ୍କ ମତ ଦେଖନ୍ତି। ଯେମିତିକି ଆପଣମାନେ ଜାଣନ୍ତି, ସିଗ୍ମା ମେଲ୍ ଶାନ୍ତ ସ୍ୱଭାବର ଅଟନ୍ତି, ତ ସେମାନେ କେବେ ଉପରେ ପଡି କାହାକୁ କେବେ କିଛି କୁହନ୍ତି ନାହିଁ। ଏବଂ ଯେହେତୁ ସେ କୁଲ ମାଇଣ୍ଡର ହୋଇଥାନ୍ତି, ତେଣୁ ସେ ଶାନ୍ତ ରହି ଅନ୍ୟମାନଙ୍କଠୁ କିଛି ନୂଆ ଶିଖିବାକୁ ଚେଷ୍ଟା କରନ୍ତି ଆଉ ଧୀରେ ଧୀରେ ନିଜ ଜ୍ଞାନ ବଢାନ୍ତି। ଏକ୍ଜାମ୍ପଲ ପାଇଁ ମୋର ଭିଉଅର୍ସକୁ ହିଁ ନେଇଯାଅ। ଯଦି ଲାଇଫରେ କିଛି କରିବାର ନଥାନ୍ତା, ତାହେଲେ କଣ ଆପଣମାନେ ଏ ଭିଡ଼ିଓକୁ ଏତେ ସମୟ ପର୍ଯ୍ୟନ୍ତ ଦେଖିଥାନ୍ତ? ଫୋର୍ଥ, ନିଜ ପ୍ରସଙ୍ଗରେ ଗୁରୁତ୍ୱ ଦେବା। ଗୋଟେ ସିଗ୍ମା ମେଲ୍କୁ କେବେ ବି ଫରକ ପଡେନି କି ଲୋକ ତାଙ୍କ ବିଷୟରେ କଣ ଭାବୁଛନ୍ତି କିମ୍ବା ସେ କଣ ପାଇଁ ତା ଲାଇଫରେ ଏତେ ପଛରେ। କାରଣ ତାକୁ ଜଣା, ଏସବୁ ପଛରେ ନିଜ ଟାଇମ ୱେଷ୍ଟ କରିବା ଛଡା ସେ ସମୟରେ କିଛି ମୁଁ ନୂଆ କରି ଦେଖାଇବି। ଯୋଉଠି ଗୋଟେ ନର୍ମାଲ ମେଲ୍ କିଛି ନୂଆ କାମ ଆରମ୍ଭ କରିଥାଏ ବାସ୍ ମୋଟିଭେସନକୁ ନେଇ, ସେଠି ଗୋଟେ ସିଗ୍ମା ମେଲ୍ ସଠିକ ପ୍ଲାନ୍ କରି ଟାଇମ ନେଇ କାମକୁ ଆରମ୍ଭ କରିଥାଏ ଏବଂ ଆଜି ନହେଲେ କାଲି ସେ ନିହାତି ସେଇ କାମରେ ସଫଳ ହୋଇଥାଏ। ଏକ୍ଜାମ୍ପଲ ପାଇଁ ଆପଣମାନେ ଏଇ ଦୁଇଟି କାରକୁ ଦେଖିପାରିବେ, ଯାହାର ଆଇଡିଆ ମିଡିଲ କ୍ଲାସ ଫ୍ୟାମିଲିକୁ ଆଫୋର୍ଡେବଲ ପ୍ରାଇଜରେ କାର ଦବାର ଥିଲା। ମାତ୍ର ଗୋଟେ କାର କଷ୍ଟମରଙ୍କର ଫେଭରାଇଟ କାର ହୋଇଗଲା ତ ସେଇଠି ଅନ୍ୟ କାରକୁ ୱାର୍ଲଡର ଚିପେଷ୍ଟ କାର ବୋଲି କୁହାଗଲା। ତ କହିବାର କଥା ଏଇଆ କି ନିଜ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଅ, ନ୍ୟୁ କିଛି ଆଇଡିଆ କରିବା ପୂର୍ବରୁ ଶହେଥର ଭାବ। ନମ୍ବର ଫାଇଭ, ସ୍ୱାଧୀନ ଚିନ୍ତାଧାରା। ଗୋଟେ ସିଗ୍ମା କେବେ ବି ପରର ଆଇଡିଆ ଉପରେ ନିର୍ଭର କରେ ନାହିଁ। ସେ ନିଜ ଉପରେ ବିଶ୍ୱାସ ରଖେ ଏବଂ ନିଜ ଲାଇଫରେ କଣ କରିବାକୁ ଚାହୁଁଛି, ତାକୁ ଧ୍ୟାନରେ ରଖି ଆଗକୁ ବଢିଥାଏ। ଏଇ ପଏଣ୍ଟକୁ ଆପଣମାନଙ୍କ ସହ ଗୋଟେ ଏକ୍ଜାମ୍ପଲ ଦେଇ ଷ୍ଟୋରି ମାଧ୍ୟମରେ ବୁଝାଇବା ପାଇଁ ଚେଷ୍ଟା କରିବି। ଚିଣ୍ଟୁ ଏବଂ ରାକେଶ ଦୁଇ ଜଣ ଏବେ ହିଁ 10th pass କରିଛନ୍ତି। ଚିଣ୍ଟୁ, ଯିଏ ଫାଷ୍ଟ 10th pass କଲା ଏବଂ ତାପରେ ଘର ଲୋକଙ୍କର କଥାରେ ପଡି ପ୍ଲସ ଟୁ ଏବଂ ଗ୍ରାଜୁଏସନ କମ୍ପ୍ଲିଟ କଲା ଏବଂ ତାପରେ ଯେତେବେଳେ ତାକୁ ଚାକିରି ମିଳିଲା, ତାର ପ୍ୟାକେଜ ଥିଲା 2,40,000 ଟଙ୍କା, ମାନେ କି ମାସିକ 20,000 ଟଙ୍କା। ଆଉ ସେକେଣ୍ଡ ରାକେଶ, 10th pass ପରେ ବାସ୍ ପ୍ଲସ ଟୁ ହିଁ କଲା ଏବଂ ତାପରେ କି ତାକୁ ଲାଗିଲା ଜବ୍ ତା ପାଇଁ ନୁହେଁ। ଆଉ ତାପରେ ସେ ଭାବିଲା ତାର ଗୋଟେ ଷ୍ଟାର୍ଟଅପ୍ କରିବ ଏବଂ ବହୁତ କଷ୍ଟ କଲା ପରେ ଏବଂ ବହୁତ ପେସେନ୍ସ ରଖିଲା ପରେ ରିତେଶର ଷ୍ଟାର୍ଟଅପ୍ ଚାଲିବାକୁ ଲାଗିଲା ଏବଂ ଏବେ ତା କମ୍ପାନୀର ନେଟୱାର୍ଥ କୋଟି କୋଟି ଟଙ୍କା। ତ ଡିଫରେନ୍ସ ଆପଣଙ୍କ ସାମ୍ନାରେ। ଲାଇଫରେ କିଛି ବି କରିବାକୁ ହେଲେ ସ୍ୱାଧୀନ ଚିନ୍ତାଧାରା ତ ନିହାତି ଦରକାର। ଭଗବାନ ଯେମିତି ସମସ୍ତଙ୍କୁ ବ୍ରେନ୍ ଦେଇଛନ୍ତି, ସେମିତି ତୁମକୁ ବି ଦେଇଛନ୍ତି। ତ ସମସ୍ତଙ୍କ କଥାରେ ପଡି କିଛି କିଛି ନୂଆ କାମ ନ କରି ନିଜ ବୁଦ୍ଧି ହିସାବରେ ନିଜ ମନ କଣ କହୁଛି ଆଗ ଦେଖ ଏବଂ ଗୋଟେ ଭଲ କାମ କରି ଦୁଇ ପଇସା ଇନକମ୍ କର। ତ ଏଇ କିଛି ଥିଲା ଆଜିର ଆମ ଭିଡ଼ିଓ। ଭିଡ଼ିଓ ମାଧ୍ୟମରେ ମୁଁ ସିଗ୍ମା ମେଲ୍କୁ ନେଇ ବହୁତ କିଛି ପଏଣ୍ଟ କହିଲି ଏବଂ ବହୁତ ଜାଗାରେ ପଏଣ୍ଟରୁ ବାହାରି କିଛି ନୂଆ ଏବଂ ଅଲଗା କହିଦେଲି। ଯଦି ତାହା ଆପଣମାନଙ୍କୁ ଭଲ ଲାଗିଛି ତ ବହୁତ ଭଲ କଥା। ଯଦି ବି ଭିଡ଼ିଓ ମାଧ୍ୟମରେ କିଛି ବି ଭୁଲ ହେଇଥିବ, ତ ସାନ ଭାଇ ଭାବି କ୍ଷମା କରିଦବ। ଆଉ ଯଦି କିଛି ବଡ଼ ଭୁଲ ହୋଇଯାଇଥାଏ, ତ ନିହାତି କମେଣ୍ଟ କରି ଜଣାନ୍ତୁ, ଯାହାଦ୍ୱାରା ମୁଁ ସେ ଭୁଲକୁ ଆଗକୁ ଧ୍ୟାନ ରଖିବି ଏବଂ ନେକ୍ସଟ ଭିଡ଼ିଓରେ ସେ ଭୁଲକୁ ନ କରିବା ପାଇଁ ଚେଷ୍ଟା କରିବି। ତ ଆଶା କରୁଛି ଆଜିର ଆମ ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଲାଗିଥିବ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।